তো গাইস ଜୋନା ଖାଇବା ସମୟଟା ହେଇଯାଇଛି, ସେଥିପାଇଁ ଆମର ବାବୁ ଜୋନା ଖାଇବାକୁ ପୁରା ବ୍ୟସ୍ତ ହେଇଗଲେଣି। ଆଉ ଆର ପାଇଁ ଜୋନା ଦରକାର। ଏଇଟା ତ ଆମର ନାହିଁ, ଆମର ଭାଇନାମାନଙ୍କର ଜୋନା। ଆଉ ଆମର ହେଇନାହିଁ, ଖାଇବାଟା ହେଇନାହିଁ। ଆଉ ଏ ଟିକେ ଖାଇବାର ବ୍ୟସ୍ତ ହେଇଗଲାଣି, ସେଥିପାଇଁ ଆକୁ ଗୋଟେ କିଡ଼ନାପ୍ କରି ନେଇଯିବାକୁ ବାଧ୍ୟ ହେବାକୁ ଯାଉଛୁ। ତ ଗୋଟେ କିଡ଼ନାପ୍ କରିଦେବୁ, ଆକୁ ଦୌଡ଼େଇ ଦେବୁ। ଲେଟ୍ସ ଗୋ, ଲେଟ୍ ନକରି ଆକୁ ଜୋନା ଦୌଡ଼େଇ ଦେବା, ଚାଲ। साइड हटो, साइड हटो, साइड हटो।